ପୁଣି ଥରେ ସ୍ୱାଗତ କରୁଛି ଆମ ଏଇ ଗୁଡ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ମାସକୁ ଥର ମାସ ପଡ଼ି ରହିଥାଏ, 2 ମାସରେ ଥରେ ପଡ଼ିଥାଏ। ତେଣୁ ଏଇଥର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ଅପଡ଼େଟ୍ କ'ଣ ଅଛି, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା 16ତମ କିସ୍ତି ପାଇସାରିଛନ୍ତି ସମ ହିତାଧିକାରୀ। ଏବେ ଏହି କ୍ରମ ଖୁସି ଖବର, 17ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀମାନେ। ତେଣୁ ଏହି ମୁତାବକ ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟ ଏହି ଟଙ୍କା ଆସିବାକୁ ଯାଉଛି ଓ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନେ କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାନେବା ସରକାରଙ୍କ ପରାମର୍ଶ ଦିଆଯାଇଛି ଓ ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଇ କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ମୋବାଇଲ ମାଧ୍ୟମରେ ଅତି ସହଜରେ ଇ କେୱାଇସି କରାଇ ପାରିବେ। ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇବାକୁ ପରାମର୍ଶ ଦିଆଯାଇଛି। ଇ କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନା ଲାଭ କରିପାରିବେ ନାହିଁ। ମୋବାଇଲ ମାଧ୍ୟମରେ ଅତି ସହଜରେ ଇ କେୱାଇସି କରାଇପାରେ। ଇ କେୱାଇସି ଅନଲାଇନ୍ କରିବା ପାଇଁ ଆମ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଅନଲାଇନ୍ କରିପାରିବେ। ସେହିଭଳି ଚାଷୀଙ୍କୁ ନିଜ ଜମି ବାବଦରେ ମଧ୍ୟ ପଞ୍ଜୀକରଣ କରାଇବାକୁ ହେବ। ଯଦି ଏହାର ନ କରିଥିଲେ, କୃଷି କାର୍ଯ୍ୟାଳୟକୁ ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକାଂଶ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଜମି ପଞ୍ଜୀକରଣ କରାଇନଥିବାରୁ କିସ୍ତି ଟଙ୍କା ଆସିବାରେ ବିଳମ୍ବ ହେଉଛି। ଏଣୁ କୃଷି କାର୍ଯ୍ୟାଳୟ ପକ୍ଷରୁ ଜମି ପଞ୍ଜୀକରଣ କରାଇ ନେବାକୁ ଅପିଲ କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଅଧୀନରେ ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆପଣ ଏହାର ଲାଭ ପାଇବାକୁ ସମର୍ଥ ହେବ ନାହିଁ। ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି ଯେ କୃଷକମାନେ ଏହି ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, ତାହା କିଭଳି ଯାଞ୍ଚ କରିପାରିବେ, ଜାଣି ନିଅନ୍ତୁ। ଗତ ଫେବୃଆରୀ ପିଏମ୍ କିଷାନ ଯୋଜନା 16ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିଥିଲା। ବର୍ତ୍ତମାନ କୋଟି କୋଟି କୃଷକ 17